ଦର୍ଶକ ବନ୍ଧୁ ମିତୁ ରେସିପିକୁ ଆପଣଙ୍କୁ ସ୍ୱାଗତ। ମୁଁ ଆଜି ତିଆରି କରିବି ବରକୋଳି ଆଚାର। ମୁଁ ଏଠି ଗରମ ପାଣିରେ ବରକୋଳିକୁ ଭଲ ଭାବେ ଧୋଇ ନେଇଛି ଦେଖନ୍ତୁ। ଆଉ ତା ପାଇଁ ମୁଁ ଆବଶ୍ୟକ ଉପକରଣ ମୁଁ ଏଠି ନେଇଛି ସ୍ୱାଦ ଅନୁସାରେ ଲୁଣ, ଆଉ ଏଠି ଗୁଡ଼, ରେଡ଼୍ ଚିଲି ଲଙ୍କା ପାଉଡ଼ର, ଆଉ ଏଠି ନେଇଛି ଜୁଆଣି ଗୁଣ୍ଡ, ଆଉ ଜିରା ଗୁଣ୍ଡ, ଆଉ ଏଠି ମୁଁ ଧନିଆ ଗୁଣ୍ଡ ନେଇଛି ପାଉଡ଼ର ନେଇଛି। ମୁଁ ଏଠି କରିକୁ ଗରମ କରିଦେଲିଣି। ମୁଁ ତା ଦେହରେ ଗୁଡ଼ ପକାଇକି ତାକୁ ଭଲ ଭାବରେ ତାକୁ ଜନ୍ତି ନେବି। ଦେଖନ୍ତୁ ଏଠି ଗୁଡ଼କୁ ଭଲ ଭାବରେ ତାକୁ ଏମିତି ଗୋଳାଉଥିବେ, ନହେଲେ ଲାଗିଯିବ। ଆମ ଗୁଡ଼ ଏମିତି ଜନ୍ତି ହେଇ ଆସିଲାଣି, ଆଉ ଟିକେ ହେବ। ଦେଖନ୍ତୁ ଆମର ଏମିତି ଗୁଡ଼ ଏମିତି ତାର ଭଳିଆ ହେଇ ଆସିଲାଣି। ଆମେ ଏବେ ବରକୋଳିକୁ ପକାଇ ନେବା। ଦେଖନ୍ତୁ ଏଇଭଳିଆ ଭଲ ଭାବରେ ତା ଗୁଡ଼ ସହିତ ତାକୁ ଭଲ ଭାବରେ ଗୋଳେଇ ନେବେ। ଦେବେ ମୁଁ ଏବେ ଗ୍ୟାସ୍କୁ ଅଫ୍ କରିନେବି। ତାପରେ ମୁଁ ମସଲା ଗୁଣ୍ଡ ସବୁ ଏବେ ଆଡ୍ କରି ନେଉଛି। ଏଠି ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେଉଛି 2 କପ୍। ଏଠି ମୁଁ ଦେଉଛି ଜୁଆଣି ଗୁଣ୍ଡ, ଜିରା ଗୁଣ୍ଡ, ଆଉ ଏଠି ଧନିଆ ଗୁଣ୍ଡ, ଆଉ ଲଙ୍କା ପାଉଡ଼ର ଗୁଣ୍ଡ। ତାପରେ ଆକୁ ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ ଏକ ମସଲା ଗୁଣ୍ଡ ସବୁ ଭଲ ଭାବରେ ଆପଣ ଗୋଳେଇ ନେବେ। ନ ଗୋଳେଇନେ ମସଲା ଗୁଡ଼ା ଆଉ ଯେଉଁ ମିଠା ଦେଇଛି ତା ସହିତ ମିଶିବନି। ଏମିତି ଭଲ ଭାବରେ ବହୁତ ସମୟ ଧରିକି ଏମିତି ତାକୁ ଗୋଳେଇବେ। ତାପରେ ଏଠି ମୁଁ ଏଠି ତେଲ ଗରମ କରିଦେଇଥିଲି। ତେଲ ଗରମ ହେଇ ଆସିଲାଣି, ମୁଁ ଏ ଗ୍ୟାସ୍କୁ ଅଫ୍ କରିନେଉଛି। ତା ଦେହରେ ତେଲ ଅଏଲ୍କୁ ଆପଣ ଚାହିଁଲେ ସୋରିଷ ତେଲ ୟୁଜ୍ କରିପାରିବେ। ମୁଁ ଏଠି ରିଫାଇନ୍ ଅଏଲ୍ ମୁଁ ଏଠି ଢାଳିବି, କାହିଁକିନା ଆପଣ ବାର ଓଷା ବ୍ରତରେ ବି ଆପଣ ଖାଇପାରିବେ। ମୁଁ ଏଠି କିଛି ବି ମାନେ ପିଆଜ ରସୁଣ କିମ୍ବା ସୋରିଷ ତେଲ ମୁଁ ଆଦୌ ବି ଆଡ଼୍ କରିନି। ଏଠି ଉପାସ ବାର ଆପଣ ଖାଇପାରିବେ। ଏଠି ତେଲ ମୋର ଗରମ ହୋଇଗଲାଣି, ଦେଖନ୍ତୁ ମୁଁ ଏବେ ୟାକୁ ପକାଇଦେବି ବରକୋଳିରେ। ମୁଁ ଏଠି ତେଲ ଦେଇଦେଉଛି, ତାପରେ ତାକୁ ପୁଣି ଗୋଳେଇ ନେବେ। ଏମିତି ଗୋଳାଉଥିବେ ତାକୁ କିଛି ସମୟ ଧରି ଏମିତି। ଦେଖନ୍ତୁ ଏମିତି 10-15 ମିନିଟ୍ ଧରି ଏମିତି ଛାଡ଼ିଦେବେ, ତଥାପି ଆହୁରି ଜର୍ନି ଆପଣ ଖରାରେ ତାକୁ ଏମିତି ଦେବେ। ଦେଖନ୍ତୁ ବରକୋଳି ଆଚାର ପ୍ରସ୍ତୁତ ହୋଇଗଲା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆପଣ ନିଶ୍ଚୟ ଟ୍ରାଏ କରିବେ। ମୋ ଚ୍ୟାନେଲକୁ ଲାଇକ୍, ସେୟାର୍ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେ। ନମସ୍କାର।